କଟକରେ କାର୍ଯ୍ୟରତ ଯେଉଁ ପେପର ବିତରକଙ୍କ ପୁଅ ଝିଅମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ମେଧା ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ପ୍ରମାଣପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଛି। ଏହି ସମ୍ମାନ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବ। ଏହି ଉତ୍ସବରେ ପ୍ରମେୟ ପ୍ରସାର ବିଭାଗ ଏଜିଏମ୍ ରମାକାନ୍ତ ମଲ୍ଲିକ, ପ୍ରସାର ବିଭାଗ ଡିଜିଏମ୍ ଗଜେନ୍ଦ୍ର ଦାସ, କଟକ ପ୍ରମେୟ ଡିଜିଏମ୍ ମାନସ ପଣ୍ଡାଙ୍କ ସମେତ କଟକ ପ୍ରମେୟ ପ୍ରସାର ବିଭାଗ ସହ ପରିଚାଳକ ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କହିବାକୁ ଚଳେ ପ୍ରମେୟରେ ଗୋଟେ ପାରିବାରିକ ଉତ୍ସବ। ଆମ ପରିବାର ଯେଉଁ ଦ୍ୱିତୀୟ ବନ୍ଧୁମାନେ ଥିଲେ ତାଙ୍କର ପିଲାମାନେ ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଏବଂ ଉତ୍ସାହିତ କଲୁ। ତାଙ୍କର ଆଗାମୀ ଭବିଷ୍ୟତ କେବଳ ଉଜ୍ଜଳମୟ ହେଉ ଏବଂ ସେ ଆହୁରି ଉନ୍ନତି କରନ୍ତୁ। ଆଜି ଯେଉଁ ଆମର 5 ବର୍ଷ ହେଲା ଯେଉଁ ମେଟ୍ରିକ୍ ହକର ପିଲାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମଟା ହୁଏ, ହକର ପିଲାମାନେ ମେଟ୍ରିକ୍ରେ ଯେଉଁମାନେ ହେଇଥିବେ ଉତ୍ତୀର୍ଣ୍ଣ ହୋଇଥିବେ ସେମାନଙ୍କ ପିଲାଙ୍କୁ ଆମେ ପ୍ରମେୟ ତରଫରୁ ଏବଂ ନ୍ୟୁଜ୍ 7 ତରଫରୁ ପ୍ରୋତ୍ସାହନ ଦେଉଛୁ। 1000 ଟଙ୍କା ପ୍ରାଇଜ୍, ସାର୍ଟିଫିକେଟ୍ ଏବଂ ସ୍ୱାଦପୁରରୁ ମେଡ଼ାଲ୍ ଦେଇକି ତାଙ୍କୁ ପ୍ରୋତ୍ସାହନ କରୁଛୁ। ଆଜି ପ୍ରମେୟର ଗୋଟେ ଆର୍ଥିକ ପୁରସ୍କାର ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମ୍ ଅନୁସାରେ ଆମ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 10th ପାସ୍ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ରୂପରେ ସହାୟତା ଯୋଗାଣ କରୁଥିଲା। ବହୁତ ହେଲ୍ପ କରିଛି ପ୍ରମେୟ ଆମକୁ।